ପାଇଁ ରଣହୁଙ୍କାର ଏକାଠି ହେଲେ ସ୍ୱାଭିମାନ ଅଞ୍ଚଳବାସୀ ସରକାରଙ୍କ ବିରୋଧରେ ଗର୍ଜିଲେ ଲାଲଗଡ଼ବାସୀ ଦାବି ପୂରଣ ନହେଲେ ଭୋଟ ବର୍ଜନ କରିବାକୁ ଚେତାବନୀ ଆଦିବାସୀଙ୍କୁ ଅଣଦେଖା ବର୍ଷ ବର୍ଷ ଧରି ମୌଳିକ ସୁବିଧାରୁ ବଞ୍ଚିତ ମାଲକାନଗିରି ବାୟାପଡ଼ାର 17 ଗ୍ରାମବାସୀ ନୂଆ ପଞ୍ଚାୟତ ସହ ଶିକ୍ଷା ସ୍ୱାସ୍ଥ୍ୟ ପାନୀୟ ଜଳ ରାସ୍ତା ପରି ମୌଳିକ ସୁବିଧା ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ହେଉ କି ଭତ୍ତା ଗ୍ରାମବାସୀଙ୍କୁ ଯିବାକୁ ପଡ଼େ 15 କିଲୋମିଟର ଦୂର ଯାହାର ବିରୋଧରେ ଗ୍ରାମବାସୀ ରାଜ୍ୟ ସରକାରଙ୍କ ବିରୋଧରେ ଗର୍ଜିଛନ୍ତି ଆମର ମୁଖ୍ୟ ଦାବି ହେଉଛି ପଞ୍ଚାୟତ ଡିଭାଇଡ୍ କରିବାଟା ମାନେ ମୁଦୁଲିଗୁଡ଼ା ଗୋଟେ ଆଉ ବାୟାପଡ଼ା ଗୋଟେ ମେନ୍ ମକସଦ ହେଉଛି ଆମର ପଞ୍ଚାୟତ ଡିଭାଇଡ୍ କରିବାଟା ଆଉ ଯେଉଁ ଆଉ ଗୋଟେ ଅଛି ରାସ୍ତା ତା ସହିତ ରାସ୍ତା ମଧ୍ୟ ଆମେ ଦାବି କରୁଛୁ ଯାହାଫଳରେ କି ରାସ୍ତା ନଥିବା ଯୋଗୁଁ ଏପର୍ଯ୍ୟନ୍ତ ଆମର କିଛି ବି ଉନ୍ନତି ହୋଇପାରୁନି ଆମର ମେଡ଼ିକାଲ କରିପାରୁନି କି ସ୍କୁଲମାନେ ଫାଟ ପଡ଼ି ପାରୁନାହାନ୍ତି କି ଆଉ କିଛି ବି କରିପାରୁନାହାନ୍ତି 17 ଗାଁ ଲୋକ ମିଶିକି ଆମେ ଏ ଦାବିଟା ରାଲି କରୁଛୁ କାହିଁକି ମାନେ ରାସ୍ତା ଏବଂ ଆମର ପଞ୍ଚାୟତ ପାଇଁ ବାରମ୍ବାର ଜିଲ୍ଲା ପ୍ରଶାସନକୁ କହିଛୁ ପୁଣି ଆପ୍ଲିକେସନ୍ ଦେଇଛୁ ଏ ରାସ୍ତା ପାଇଁ ବି ଆମେ ବାରମ୍ବାର ଯାଇକି ଜିଲ୍ଲା ପ୍ରଶାସନକୁ ଦେଇଛୁ ଆପ୍ଲିକେସନ୍ ବିଡ଼ିଓ ବାଲାଙ୍କୁ କହିଛୁ ବାରମ୍ବାର ଦେଇଛୁ କିନ୍ତୁ ଏପର୍ଯ୍ୟନ୍ତ କିଛି ଆକ୍ସନ୍ ନାହିଁ ଯଦି ଆକ୍ସନ୍ ଯଦି ନ ନେବ ଏ ଆମେ ଯେତିକି 17 ଗାଁ ଲୋକ ଯାଇକି ରାଜରାସ୍ତାରେ ଓଳିବୁ ପ୍ଲସ୍ ଯାଇକି ଯଦି କଲେକ୍ଟର ଅଫିସ୍ ଆମେ ଘେରିବୁ ସେଥିପାଇଁ ଯଦି ଏ ସମସ୍ୟାଟା ଯଦି ସମାଧାନ କରି ନପାରିବ ତାହେଲେ 2022ରେ ଆମ ଏ ଏରିଆ ଲୋକ ଆମେ ଭୋଟ୍ ବି ଦେଇପାରିବୁ ନାହିଁ ସମସ୍ୟାର ସମାଧାନ ପାଇଁ ଗ୍ରାମବାସୀ ବିଡିଓ ଜିଲ୍ଲାପାଳ ବିଧାୟକ ଓ ସାଂସଦଙ୍କୁ ଅବଗତ କରିଥିଲେ ମଧ୍ୟ କୌଣସି ସୁଫଳ ମିଳୁନି ସେହିପରି ବାୟାପଡ଼ା ଓ ମୁଦୁଲିପଡ଼ାକୁ ପଞ୍ଚାୟତ ଭାବେ ଘୋଷଣା କରିବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି ଦାବି ପୂରଣ ନହେଲେ ଆଗାମୀ ଦିନରେ ଗ୍ରାମବାସୀ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି 2014 ମସିହାରେ ଭୁବନେଶ୍ୱର ଯାଇକି ନବୀନ ପଟ୍ଟନାୟକକୁ ଦେଇଛୁ ପଞ୍ଚାୟତ କରିବା ପାଇଁ ବୋଲିକରି ଏ ବାୟାପଡ଼ା ଗୋଟେ ପଞ୍ଚାୟତ କରିବା ପାଇଁ ପ୍ଲସ୍ ମୁଦୁଲିଗୁଡ଼ା ଯେତିକି ନଦୀ ଏକାଣ୍ଡ ଲୋକ ମୁଦୁଲିଗୁଡ଼ା କରିବା ପାଇଁ ବୋଲିକି ଘାଟି ଯେତିକି ଘାଟିରେ ଲୋକ ଘିସିମପଡ଼ା ଧରିକି ଏପଟେ ଆମର ଗନ୍ଧି ବାମରେ ଧରିକି 17 ଗାଁ ଲୋକ ବାୟାପଡ଼ା କରିବା ପାଇଁ ବୋଲିକି ଆମେ ନବୀନ ପଟ୍ଟନାୟକ ପାଖରେ ଯାଇକି ନବୀନ ପଟ୍ଟନାୟକ ଦେଇକରି ଆଇଲୁ ଏ ସମସ୍ୟାଟା ଯଦି ସମାଧାନ କରିବ ନାହିଁ ଯଥାଶୀଘ୍ର ପଞ୍ଚାୟତ ପାଇଁ ଡିକ୍ଲେୟାର କରିବ ନାହିଁ ସରକାର ବୋଲେ ଆମେ ଆଗାମୀ ଦିନରେ କଲେକ୍ଟର ଅଫିସରେ ଯାଇକି ଗିରଫ କରିବୁ ଏଇଟା କ'ଣ କେବେ ଆପଣମାନେ କହିପାରିବେ ଏଇଟା ଗୋଟେ ସ୍ୱାଭିମାନ ଅଞ୍ଚଳ ଯାହାଫଳରେ କି ଆମ୍ବୁଲାନ୍ସ ଆସିକି ନେଇପାରୁଛି ଏଇଟା ହେଉଛି ଏକଦମ୍ ଭୁଲ ଯାହାଫଳରେ ଆମେ କୌଣସି ଡେଲିଭରି ପେସେଣ୍ଟକୁ ହେଲେ ଆମେ କାନ୍ଧରେ ବୋହି ନେବାକୁ ପଡ଼ୁଛି ଯାହାଫଳରେ କି ରାସ୍ତାରେ ମଧ୍ୟ ପ୍ରସ୍ତୁତି ହୋଇଯାଉଛି କି ବହୁ ସମସ୍ୟା ମଧ୍ୟ ହୋଇଯାଉଛି କୌଣସି ଅସୁବିଧା ଲୋକଙ୍କୁ ଆମେ ଯଦି ବୋହିକି କଟରେ ବୋହିକି ନେଲା ବେଳକୁ କେଉଁ ଜାଗାରେ ଗୋଡ଼ କଷି ଯାଉଛି ଆଉ ପଡ଼ି ଯାଉଛି ସେଇଟାରେ ମଧ୍ୟ ତାର କାଳ ବିଘ୍ନ ହୋଇଯାଉଛି ସ୍ୱାଭିମାନ ଅଞ୍ଚଳର ନିଚ୍ଛକ ଛବି ନା ପହଞ୍ଚିଛି ବିକାଶ ନା ପହଞ୍ଚିଛି ପ୍ରଶାସନ କେବଳ ପ୍ରତିଶ୍ରୁତି ଦେଇ କାମ ସାରି ଦେଇଛି ପ୍ରଶାସନ ମାଲକାନଗିରିରୁ ବିକ୍ରମ କେଶରୀ ସ୍ୱାଇଁଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍